ମନ୍ତ୍ରୀ କୋଉ ନେତା କିଛି ନାହିଁ ମୋର ଏକମାତ୍ର ମୋ ଯୁଗ ଦରକାର ବାବୁ ତା ଛଡ଼ା ମୋର କିଛି ନାହିଁ ସେ ଖେଳିବାକୁ ଆସିଥିଲା ଯେତେବେଳେ ଆସିଲା ମ୍ୟାଚ୍ ସିଲେକ୍ସନରେ କଟକରେ ବାରବାଟୀ ଷ୍ଟାଡିୟମରେ ଖେଳେ ତାପରେ ତାଙ୍କର ସିଲେକ୍ସନ ମ୍ୟାଚ୍ ହେଲା ସେ ଆସିଲା ଖେଳିବାକୁ ଖେଳିବାକୁ ଆସିଲା ସେ ରହୁଥିଲା ସେ ହୋଟେଲ ପ୍ୟାଲେସ୍ ହୋଟେଲରେ ରହୁଥିଲେ ଦଶ ଦିନ ଖେଳ ଚାଲିଲା ଦଶ ଦିନ ପରେ ସିଲେକ୍ସନ ବାହାରି ହେଲା ଯେତେବେଳେ ବାହାରି ହେଲା ସିଲେକ୍ସନ ବାହାର କରାଗଲା ଇଆକୁ ସିଲେକ୍ସନରୁ କାଟିଦେଇ ଅଲଗା ପିଲାକୁ ସିଲେକ୍ସନ ଦେଲେ ଇଏ କହିଲା ଯେ ମ୍ୟାଡ଼ାମ ମୁଁ ତ ଏତେ ଖେଳିଲି ଆଉ ଅଲରାଉଣ୍ଡର ବୋଲିଂ ବ୍ୟାଟିଂ ସବୁ କରିଥିଲି ମୋତେ କେମିତି କାଟିଦେଇ ଅଲଗା ଲୋକକୁ ରଖିଲେ ହଉ ଯଦି ରଖିଲେ ମୁଁ ଯାଉଛି ଆଉ ଏହା କହିକିରି ତାର ସେ କୁଆଡ଼େ ଗୋଟେ ଗଲା ଗଲା ପରେ ଯେତେବେଳେ ଯାଇସାରିବା ପରେ ଫୋନ୍ କଲା ଝିଅକୁ କହିଲା ମା ଆଉ ଝିଅ ବୋଉ ନା ମା ନାହିଁ କ'ଣ କହୁନୁ ନା ମୁଁ ଏମିତି ଭଲ ଖେଳିଥିଲି ମୋତେ ସିଲେକ୍ସନରୁ କାଟିଦେଲେ ଆଉ ମୁଁ ସେଇ କଥା ଇଏ ଝିଅ କହିଲା ଯେ ଦେଇ ତୁ କାହିଁକି ଏତେ କାନ୍ଦୁଛୁ କାନ୍ଦେ ନା ଯଦି ସିଏ କାଟିଦେଲେ ନା ଆଉ କ'ଣ ତୁ ଖେଳିବୁନୁ ଆଉ ବି ଆଗକୁ ସମୟ ଅଛି କେତେ ଖେଳିବୁ ଏଇଆ କହିବା ପରେ ତାପରେ ସୁଝିହବ ହେଇଗଲା ଏମାନେ ବି ଆମକୁ ଜଣେଇଲେନି ଯେ ଦିନ ଦଶଟାରୁ ଆମ ଝିଅ ଗଲେଣି ହୋଟେଲରୁ ଏମାନେ ବି ଆମକୁ ଜଣେଇଲେନି ଯେ ଝିଅ ନାହିଁ କି କୁଆଡ଼େ ଯାଇଛି କ'ଣ କରିଛି କିଛି ଆଉ ଜଣେଇଲେନି ଆମେ ଯେତେବେଳେ ପଚାରିଲୁ ଫୋନ୍ କଲୁ ପିଲାମାନଙ୍କୁ ସାଙ୍ଗସାଥିକି ବାରମ୍ବାର ଫୋନ୍ କଲାପରେ ସିଏ କହିଲେ ଯେ ସୋନି ଆଉ ନାହିଁ ତାପରେ ତାଙ୍କର ଓସିଓକୁ ଫୋନ୍ କଲୁ ସିଏ କଲେ ଆମେ କଲୁ ତାଙ୍କୁ ଯେଉଁ ମ୍ୟାଡ଼ାମ ଖେଳ ଶିଖଉଛନ୍ତି ତାକୁ ବିଣାନାସୀରେ ସେ ମ୍ୟାଡ଼ାମଙ୍କୁ ଆମେ ଫୋନ୍ କଲୁ ମ୍ୟାଡ଼ାମ ଝିଅ ନାଁରେ ଦେଖ ମୁଁ ତାକୁ କହିଲି ତୋ ମନ ଖରାପ ମୋ ସାଥିରେ ତୁ ଚାଲେ ନିମାପଡ଼ା ଯିବୁ ସିଏ ମୋତେ ମନା କଲା କହିଲା ମୁଁ ବାବାଙ୍କ ପାଖକୁ ମେଡ଼ିସିନ ନେଇ ଯିବି ତାପରେ ମୁଁ ଏତିକି କଥା ହେଇଥିଲି ତାଙ୍କର ବି ଯେଉଁ ମ୍ୟାଡ଼ାମ ଖେଳ ଶିଖଉଥିଲେ ବିଣାନାସୀରେ ପ୍ରାକ୍ଟିସ୍ କରୁଥିଲେ ତାଙ୍କର କୌଣସି ଭୁଲ ନାହିଁ କାରଣ ସେ ପ୍ରାକ୍ଟିସ୍ କରୁଥିଲେ ଏଇ ଯେଉଁ ମ୍ୟାଡ଼ାମ ଆଣିଥିଲେ ଓସିଓ ଖେଳିବାକୁ ହୋଟେଲକୁ ଏଇମାନେ ହିଁ ଇଏ ତ କରିଛନ୍ତି ଯେତେବେଳେ ପିଲା ହୋଟେଲରୁ ନାହିଁ ଦିନ ଦଶଟାରୁ କୁଆଡ଼େ ଗଲେଣି ତମେ ପିଲାଟାକୁ ନେଇଥିଲ ତତୀୟ କରିବା କଥା ନା ନାହିଁ ଏମାନେ ମାରିଦିଅନ୍ତୁ ମୋ ଝିଅକୁ ନେଇକିରି କି ଏମାନେ କେଉଁଠି ଗ୍ୟାପ୍ କରି ରଖନ୍ତୁ କାହିଁକି ଗ୍ୟାପ୍ କରି ରଖିବା କଥା ମୁଁ କହୁଛି ସିଏ ଦେଖିଲେ ଯେ ଇଏ ଯେତେବେଳେ କହୁଛି ଯେ ସିଲେକ୍ସନ ଭଲ ପାଇଛି ବୋଲିକା ବାରମ୍ବାର ଜିଦ୍ କରୁଛି ଯେ ନା ମୁଁ ମ୍ୟାଚ୍ ଭଲ ଖେଳିଛି ଆକୁ ଏମିତି ଗ୍ୟାପ୍ କରିଦେଲା ପରେ କିଛି ଦିନ ପରେ ଆଉ କିଛି କଥା ହେବନି ଆଉ କ'ଣ ଏମାନେ ତ ଗରିବ ଲୋକ ଦୂରରେ ରହୁଛନ୍ତି ପୁରୀ ଡିଷ୍ଟ୍ରିକ୍ଟ ଆଙ୍କ ଘର ଏମାନେ କିଛି କରିପାରିବେନି ଏଇମାନେ ହିଁ କରିଛନ୍ତି ଯେତେବେଳେ ଗାଡ଼ିଟା ପାଇଲେ କହୁଛନ୍ତି ଯେ ଆମେ ଗାଡ଼ିଟା ପାଇଲୁ ଦୋରନ୍ଦାଠୁ ଗାଡ଼ିଟା ଲକ୍ ପଡ଼ିଯାଇଛି ହ୍ୟାଣ୍ଡେଲ ସହକାର ତାହେଲେ ଲୋକ ଗଲା କୁଆଡ଼େ ଯଦି ଗାଡ଼ି ପାଇଲ ଆମକୁ ସେ ଗାଡ଼ି ପାଇକୁ ନଉନ କାହିଁକି ପିଲା ପାଇକୁ ନଉନ କାହିଁକି ସଂକ୍ରାନ୍ତରେ ମନ୍ତ୍ରୀକୁ ଜଣାଇଛନ୍ତି ଯାଇଥିଲୁ ଆଗିଲାରୁ ବି ବହୁତ ଥର ମନ୍ତ୍ରୀ ଆମରି ଆମରି ଓଡ଼ିଶାର ସିଏ ମନ୍ତ୍ରୀ ହେଲେ ଆମରି ପଞ୍ଚାୟତର କାକଟପୁର ନିର୍ବାଚନୀର ହେଲେ କ'ଣ ହବ ମନ୍ତ୍ରୀ ନିଜେ ସେଠିକି ଯାଇଥିଲେ ନିଜେ ମନ୍ତ୍ରୀକି ଯାଇଥିଲେ ସେଠିକି ଯେଉଁ ଖେଳ ହେଉଥିଲା ହକି ଖେଳ ସେଠିକି ଯାଉଥିଲେ ଉଦ୍ଘାଟନ ବି ହେଉଥିଲା ଭଲ ମନ୍ଦ ବି ହେଉଥିଲା ସବୁ ହେଉଥିଲା ସେ ସେଠି ଥିଲେ କିନ୍ତୁ ଏଇ ମୋର ମୁଖ୍ୟ ଉଦ୍ଦେଶ୍ୟ ବାପ ମୋ କହିବା ଅନୁଯାୟୀ ଯେ ଏଇ କଥା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେ ମୋର ଝିଅ ଦରକାର ଆଉ ମୋର କିଛି ଦରକାର ନାହିଁ ମୁଁ କିଛି ଚାହୁଁନି ମୋ ଝିଅକୁ ମୋତେ ଫେରେଇ ଦିଅନ୍ତୁ ଆପଣଙ୍କ ବାଟରେ ଆପଣ ମୋ ବାଟରେ ମୁଁ ମୋର ଆଉ କିଛି ଦରକାର ଆଉ ଯଦି ମୋ ଝିଅକୁ ମୁଁ ନ ପାଏ ମୁଁ ହାଇକୋର୍ଟ ଯାଇକି ଯିଏ ଯାଇକି ବି ରାଜି ଅଛି ମନ୍ତ୍ରୀ ନାହାନ୍ତି ମନ୍ତ୍ରୀ ଯାଇଛନ୍ତି ରାଉରକେଲା ଆମେ ଯାଇଥିଲୁ ସିଏ କହିଲେ ଯେ କହିଲେ ମନ୍ତ୍ରୀ ଯାଇଛନ୍ତି ରାଉରକେଲା ଆରେ ମନ୍ତ୍ରୀ ତ ସେଇଠିକି ଆସିଥିଲେ ସେଇ କଟକ ବାରବାଟୀ ଷ୍ଟାଡିୟମକୁ ମନ୍ତ୍ରୀ ଆସିଥିଲେ ମନ୍ତ୍ରୀ ଚିନ୍ତା କରିବା କଥା କାକଟପୁର ନିର୍ବାଚନ ପୁରୀ ଡିଷ୍ଟ୍ରିକ୍ଟରୁ କୌଣସି ଝିଅ ପିଲା କ୍ରିକେଟ୍ ଖେଳୁନାହାନ୍ତି ଓଡ଼ିଶା ଟିମ୍ରେ ଗୋଟିଏ ମାତ୍ର ରାଜଶ୍ରୀ ସ୍ୱାଇଁ ଖେଳୁଛି ତମେ ଯଦି ଗୋଟେ ପଞ୍ଚାୟତ ଜିଲ୍ଲାର ଲୋକ ତମର ଖେଳୁଛି ଦାୟିତ୍ୱ କରିଥାନ୍ତ ଆଜି ଏମାନେ କେବେ ହେଲେ ଗୋଟେ ହତାହତର କରିଥାନ୍ତେ କି ଗୋଟେ ଖେଳୁଥିବା ପିଲାକୁ ଆଜି ଗ୍ୟାପ୍ କରିକି ମାରି ଦେଇକରି ଧୋଇଦେଲେ ତାହେଲେ କୋଉ ମନ୍ତ୍ରୀ ନେତା ଯାଅ ତମର କ'ଣ ରାଜପଦ୍ୟ ଅଛି କୋଉ ମନ୍ତ୍ରୀ କୋଉ ନେତା କିଛି ନାହିଁ ମୋର ଏକମାତ୍ର ମୋ ଯୁଗ ଦରକାର ବାବୁ ତା ଛଡ଼ା ମୋର କିଛି ନାହିଁ ଆଉ କେହି ନାହାନ୍ତି ତମେ ଜାଣିଦେବ ବହୁତ କଷ୍ଟ କରି ମୁଁ ତାକୁ ମଣିଷ କରି ଜାଣିଦେଲି କଟକ ସାରକୁ ବାର ବର୍ଷ କାଳ ମୋ ସ୍ୱାମୀ ଭୁବନେଶ୍ୱରରେ ବୁଲ ଲାଗି ଘର ଭଡ଼ା ଦେଇ ରଖିଥିଲା
तुम्हें जानते कष्ट मुसन बाजिक जिला स्थल खेल होटेल बाजी सुधा आज मो झी निखोज हो जा गाड़ी मिलूँ आप गाड़ी पाक नौ ना ना मो झी पाक नौ ना कि हाँ जीवु हाँ जीवु कल आसब आसब तेटा कारण कौन आपण हाथ सब कोजर अच्छी ओसीयर आशीर्वाद ओसीय भी एक जानते सब ये मानकर कारण ये माने ही सब कर खेल पिला भी केत जन करसिकी जिते खेल पिला को फोन कर दू आगे भल कथ कहते यही फोन कला पचारा कौन से कहते जहाँ मैडम कह आम किसी कही पार्न ता मैंने तुम्हें सपोर्ट अच्छा